ଆସନ୍ତା 27 ତାରିଖ ଦିନ ମା ସମଲେଶ୍ୱରୀ ଦେବୀଙ୍କ ପୀଠର ପ୍ରକଳ୍ପ ହେବାକୁ ଥିବାବେଳେ ଓଡ଼ିଶାର ସବୁ ଦେବାଦେବୀଙ୍କ ନିକଟକୁ କରାଯାଇଛି ନିମନ୍ତ୍ରଣ। ସେଥିମଧ୍ୟରୁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟକୁ ମଧ୍ୟ ଆସିଛି ନିମନ୍ତ୍ରଣ ପତ୍ର। ଆଜି ସମ୍ବଲପୁର ପ୍ରଶାସନ ସହିତ ମା ସମଲେଶ୍ୱରୀଙ୍କ ସେବାୟତ ଯାଜପୁରରେ ପହଞ୍ଚି ମା ବିରଜାଙ୍କୁ ଦର୍ଶନ କରିବା ସହ ଆଣିଥିବା ପ୍ରକଳ୍ପର ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ଏହା ସହିତ ଗୋଟେ କଳସରେ ବିରଜା କ୍ଷେତ୍ରରୁ ମାଟି ଏବଂ ପୂର୍ଣ୍ଣତୟା ବୈତରଣୀ ନଦୀର ଜଳ ନେଇ ମାଙ୍କ ନିକଟକୁ ଯିବାକୁ ଅନୁରୋଧ କରିଛନ୍ତି ଆସିଥିବା ଜିଲ୍ଲା ପ୍ରଶାସନ ଏବଂ ସେବାୟତ। ପ୍ରତ୍ୟେକ ଦେବାଦେବୀ ମନ୍ଦିରରୁ ଦୁଇ ଜଣ ସେବାୟତ ଯିବାର କାର୍ଯ୍ୟକ୍ରମ ରହିଛି, ଆଉ ଯାହାକୁ ନେଇ ବେଶ ଉତ୍ସାହିତ ପ୍ରଶାସନ ଓ ସେବାୟତ। ଆଜି ନିମନ୍ତ୍ରଣ ପତ୍ର ପାଇ ବିରଜା ମନ୍ଦିର ସେବାୟତ ବେଶୀ ଖୁସି ଥିବା କହିଛନ୍ତି। ଆସିଥିବା ଅତିଥିଙ୍କୁ ଯାଜପୁର ପୌରପାଳିକା ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ଗଡ଼ଜୋଶୀଙ୍କ ସହ ମନ୍ଦିର ସେବାୟତ ସ୍ୱାଗତ କରିଥିଲେ। ଆମେ ଓଡ଼ିଶାର ସମସ୍ତ ଦେବାଦେବୀମାନଙ୍କୁ ଆସିକି ନିମନ୍ତ୍ରଣ ଦେଉଛୁ। ତେଣୁ ଆମର ଟୁର୍ ହେଇଥିଲା ଦେବଗଡ଼ରୁ କେଉଁଝର, ତାପରେ ମୟୂରଭଞ୍ଜ, ଦେବଗଡ଼, ଏଇ ତାପରେ ଭଦ୍ରକ, ବାଲେଶ୍ୱର ହେଇ ଆମେ ଆସିକି ବିରଜା ପୀଠରେ ପହଞ୍ଚିଛୁ। ଆମେ ବହୁତ ଉତ୍ସାହିତ ଅଛୁ। ଯାହା ହଉ, ଆମର ସୌଭାଗ୍ୟ ଯେ ଆମେ ମା ବିରଜାଙ୍କର ଦର୍ଶନ କଲୁ। ମା ସମଲେଶ୍ୱରୀ ପ୍ରକଳ୍ପର ଆସନ୍ତା ଜାନୁଆରୀ 27 ତାରିଖ ଉଦ୍ଘାଟନୀ ଉତ୍ସବ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିବେ। ଆଉ ଆମେ ବର୍ତ୍ତମାନ ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ ଦେବା ପାଇଁ ଆସିଥିଲୁ। ଆଜି ଆମେ ମା ବିରଜାଙ୍କ ପାଖରେ ନିମନ୍ତ୍ରଣ ବି କଲୁ ଆଉ ସମସ୍ତଙ୍କୁ କହୁଛୁ, ମାଙ୍କଠୁ ବି ଆଶୀର୍ବାଦ ନେଉଛୁ, ଯେମିତି ଶୁଭରେ ଆମ ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବଟା ହେବ। ନିଶ୍ଚିତ ଇଏ ଗୋଟେ ସ୍ୱତନ୍ତ୍ର ବାତାବରଣ ସାରା ଓଡ଼ିଶା ରାଜ୍ୟରେ ସୃଷ୍ଟି କରୁଛି। ଯେକୌଣସି ମନ୍ଦିରର ପ୍ରକଳ୍ପ କାମ ଚାଲିଛି, ପ୍ରାୟତଃ ସବୁ ମନ୍ଦିର, ଯେଉଁ ମନ୍ଦିରରେ ପ୍ରଥମେ ପ୍ରଥମେ କାର୍ଯ୍ୟ ସରୁଛି, ସେ ମନ୍ଦିରକୁ ଅନ୍ୟ ମନ୍ଦିରର ସେବାୟତ ମାନେ ସେଠି ପହଞ୍ଚିବା, ତାଙ୍କ ଉପସ୍ଥିତି ରହିବା, ସରକାରଙ୍କର ଯେଉଁ ଯୋଜନା ନିଆଯାଇଛି, ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ପ୍ରତ୍ୟେକ ମନ୍ଦିର ସାଙ୍ଗରେ ସଂଯୋଗୀକରଣର ଗୋଟିଏ ବ୍ୟବସ୍ଥା ମଧ୍ୟ ହୋଇପାରିଛି। ଏକ ଖୁସିର ଖବର। ଯାଜପୁର ବିଭୂତି ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।